Hello everyone, welcome back to my another vlog। ଆଉ ସମସ୍ତଙ୍କୁ ହାପି ଦିୱାଲି। ତ ଏଇ ଭ୍ଲଗ୍ଟା ମୋର ଦିୱାଲିରେ ମୁଁ ସୁଟ୍ କରୁଛି, କାହିଁକିନା ଆଜି ଆମର ଏଠି 31 ଅକ୍ଟୋବର ଆଉ କେତେ ଜଣଙ୍କର 1 ନଭେମ୍ବରରେ ବି ସେଲିବ୍ରେଟ୍ କରୁଛନ୍ତି ଦିୱାଲି। ଆଉ ରହିଲା କଥା, ଆଜି ହେଲା ଗୋଟେ ପ୍ଲାନ୍ କରିଛି ମୁଁ ଭେଜ୍ ବିରିୟାନୀ ବନେଇବି ବୋଲି। ଆକ୍ଚୁଆଲି ଟୋଟାଲ୍ ଆଜି ମୁଁ ହିଁ ବନେଇବି। ମୁଁ ବନେଇକିନା ଘରେ ସମସ୍ତଙ୍କୁ ଦେବି। ତ ତା ରେସିପି ମୁଁ ଆଜି ପୁରା ସେୟାର କରିବି। ଆଉ ଆପଣମାନଙ୍କ ପଟେ ଦୀପାବଳି କେବେ କ'ଣ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରିକିନା କୁହନ୍ତୁ। ଆଉ ଗୋଟେ କଥା ରହିଲା, ମୁଁ ଆଜି ପ୍ଲାନ୍ କରିଛି ବାହାରେ ରୋଷେଇ କରିବି। ଆକ୍ଚୁଆଲି ଆମର ଗୋଟେ ମାନେ ସିଙ୍ଗଲ ଗ୍ୟାସ୍ ଅଛି, ତ ମୁଁ କହିଲି ଆଜି ମାନେ ବାହାରେ ବସିକିନା, ଯେଉଁଟା ଆମର ଅଗଣା ଟାଇପ୍ର ଅଛି, ମୁଁ କହିଲି ମାମା, ମୁଁ ସେଇଠି ଆଜି ବସିକିନା ରୋଷେଇ କରିବି। ଆଉ ଟୋଟାଲ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ ଭେଜ୍ ବିରିୟାନୀ ହିଁ ହେବ, କାହିଁକିନା କାର୍ତ୍ତିକ ମାସର ଆମର ନନ୍ଭେଜ୍ ହୁଏନି। ତ ଚାଲନ୍ତୁ ଦେଖିବା। ମା କିନ୍ତୁ ମୋତେ ଟିକେ ହେଲ୍ପ କରିଛି। ଏଠି ସବୁ ଜିନିଷପତ୍ର ପୁରା ସଜାସଜି କରିକିନା ମାମା ରଖିଦେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ସଜେଇଛି ମାମା। ମାମା ଟେକ୍ନିକ୍ ପୁରା ସବୁ ଜିନିଷ ସଜେଇକିନା ରଖିଦେଇଛି, ଅଦା ରସୁଣ ପେଷ୍ଟଠୁ ଆରମ୍ଭ କରିକି ସବୁ ଜିନିଷ। ଆକ୍ଚୁଆଲି ମୁଁ ବି ବହୁତ ଜିନିଷ ସଜେଇଛି। ମାମା ବାସ୍ ଏଇ ପ୍ଲେଟ୍ଟା ମାନେ ପନିପରିବା ସବୁ କାଟିଦେଇଛି ଆଉ ଏଇ ଜିନିଷ ଗୁଡ଼ା ସବୁ ମୁଁ ହିଁ ରେଡ଼ି କରିଛି। ତ ଚାଲନ୍ତୁ, ଫାର୍ଷ୍ଟରେ ଆମେ ଭାତଟାକୁ ବସେଇଦେବା। ତ ଫର୍ଷ୍ଟରେ ଏଇଟା ମୁଁ ବସେଇ ଦେଇଛି। ଏଇଠି ଆକ୍ଚୁଆଲି ମୋର ଭାତ ବସେଇବାର ଅଛି, ସେଥିପାଇଁ ଏଇଟା ମୁଁ ବସେଇଛି ଏବେ। ଯେତେ ଦରକାର ଆପଣ ପାଣି ଦେବେ। ପାଣି ଦେଲା ପରେ ଏଇଠି ମୁଁ ଦୁଇଟା ତେଜପତ୍ର, ଟିକେ ଜିରା, ଏଠି ଫାଳେ ଲେମ୍ବୁର ରସ, ତେଲ। ତେଲ ଆଉ ଲେମ୍ବୁ ରସ ଦେଲେ କ'ଣ ନା ଆମର ଚାଉଳଟା ଗୋଟା ଗୋଟା ହେଇକିନା ରହିବ, ସେ ପୁରା ମିଳିଯିବନି। ଏବେ ଏଠି ପାଣିଟା ଫୁଟିଲା ପରେ ଏଠି ଆମେ ଚାଉଳ ଆଡ଼୍ କରିବା। ତାପରେ ଆକ୍ଚୁଆଲି ଚାଉଳଟାକୁ 50% ହିଁ କୁକ୍ ହେବା ପାଇଁ ଦେବା। ନହେଲେ ତ ମାନେ ଯଦି ବେଶୀ କୁକ୍ ହେଇଯିବ, ପୁଣି ଆମେ ଯେତେବେଳେ ବିରିୟାନୀ ବସେଇବା, ସେ ପୁରା ମାନେ ମିଶିଯିବ, ମାନେ ଗୋଟା ଗୋଟା ହେଇକିନା ରହିବନି। ଏଇଟା ଫୁଟିବା ପାଇଁ ମୁଁ ତାକୁ ଏବେ ଘୋଡ଼େଇକିନା ଛାଡ଼ି ଦେଉଛି 5 ମିନିଟ୍ ଖଣ୍ଡେ। ତ ସେ ତାର ଫୁଟିଯିବ, ତାପରେ ଆମେ ଚାଉଳ ଆଡ଼୍ କରିବା ସେଥିରେ। ଏଇଠି ଆମେ ଭେଜିଟେବଲ୍ ମ୍ୟାରିନେଟ୍ କରିବା। ତ ଫାର୍ଷ୍ଟରେ ମୁଁ ଏଇଠି ମୋଟା ଦହି 3 ଚାମଚ ପୁରା ମୋଟା ଦହି ନେଇଯାଇଛି। ତାପରେ ଏଇଠି ଆପଣ ଯେକୌଣସି ମସଲା, ଚିକେନ୍ ମସଲା ହଉ, ନହେଲେ କିଛି ବି ଆଡ଼୍ କରିପାରିବେ। ଦହିରେ ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ହିଁ ନେବେ, କାହିଁକିନା ନହେଲେ ହଳଦୀ ଗୁଣ୍ଡ ଯଦି ଅଧିକ ହେଇଯିବ, ବିରିୟାନୀର ଟେଷ୍ଟଟା ପୁରା ଖରାପ ହେଇଯିବ। ତ ହଳଦୀ ଗୁଣ୍ଡ ଟିକେ ନେଲି। ଏଇଠି ମୁଁ ଚିକେନ୍ ମସଲା ଟିକେ ନେଉଛି। ତା ସହିତ ଟିକେ ବିରିୟାନୀ ମସଲା ବି ନେବେ। ଏଠି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛି। ଆପଣମାନେ ଯଦି ଚାହିଁବେ, ଆଉ କେଉଁ ବ୍ରାଣ୍ଡର ବି ସାହି ବିରିୟାନୀ ମସଲା ନେଇପାରିବେ। ଏଇଠି ମୁଁ ଟିକେ ବିରିୟାନୀ ମସଲା ନେଇଗଲି। ଆଉ ଏତିକି ବିରିୟାନୀ ମସଲା ରହିବ ଆମର, ଯେତେବେଳେ ଆମେ ଦମ୍ ଦେବା, ସେତେବେଳେ ଏଇ ବିରିୟାନୀ ମସଲାଟି ୟୁଜ୍ କରିବା। ତା ସହିତ ଏଠି ଅଦା ରସୁଣ ପେଷ୍ଟ ନେଇପାରିବେ, ନହେଲେ ଅଦା ରସୁଣ ଆପଣ ଟିକେ ଛେଚିକି ମଧ୍ୟ ନେଇପାରିବେ। ଏବେ ଏଇଠି ଆମର ସବୁ ଭେଜିଟେବଲ୍ସ ଗୁଡ଼ାକ ଅଛି। ଦେଖନ୍ତୁ, ଏଇଠି ଅଛି ଆମର ମସରୁମ୍, ଏଠି ସବୁ ଭେଜିଟେବଲ୍ସ ଆମେ ଧୀରେ ଧୀରେ ଆଡ଼୍ କରିଦେବା। ମୁଁ ଏଠି ମସରୁମ୍ ନେଇଛି, ଆଳୁ ନେଇଛି, ଫୁଲକୋବି ନେଇଛି, ବିଟ୍ ନେଇଛି, ତା ସହିତ ଗାଜର ନେଇଛି। ଆପଣଙ୍କ ଏରିଆରେ ଯେଉଁ ପନିପରିବା ସିଜନାଲି ମିଳୁଥିବ, ଆପଣ ସେଇଟାକୁ ବି ନେଇକିନା ଭେଜ୍ ବିରିୟାନୀ କରିପାରିବେ। ଆଉ ମୋର ଆକ୍ଚୁଆଲି ମେନ୍ ମୋଟିଭ୍ ହେଉଛି କି ମାନେ ଆକ୍ଚୁଆଲି ବିରିୟାନୀରେ ତ ପନିପରିବା କମ୍ ହିଁ ପଡ଼େ ଯେଉଁ ମାନେ ଚାଉଳ ଅପେକ୍ଷା, କିନ୍ତୁ ଅଧିକ ପନିପରିବା ଖାଇଲେ ଆକ୍ଚୁଆଲି ଭଲ। ତ ମୁଁ ସେଇ ମୋଟିଭରେ ବନାଉଛି, କିନ୍ତୁ ଆପଣଙ୍କୁ ଯେତିକି ପନିପରିବା ଇଚ୍ଛା, ସେତିକି ହିଁ ନିଅନ୍ତୁ। ଏଇଠି ଦେଖନ୍ତୁ, ମସଲା ସହିତ ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି। ଆକୁ ଏବେ ମାନେ କୁକ୍ କରିବା ଆମେ। ସେ ଭାତଟା ହେଲା ପରେ ଗୋଟେ କଡ଼େଇରେ ଏଗୁଡ଼ା ଟିକେ କୁକ୍ କରିଦେବା। ଆଉ କୁକ୍ କଲା ପରେ ଯାଇକି ଆମେ ଦମ୍ ଦେବା। ଯଦି ଆପଣଙ୍କ ପାଖରେ ପନିର ଅଛି, ତ ପନିର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପନିରଟାକୁ ଏମିତି ମ୍ୟାରିନେଟ୍ କରିବେନି। ତାକୁ ଏକ୍ସଟ୍ରା ମ୍ୟାରିନେଟ୍ କରିକି ମାନେ ଏକ୍ସଟ୍ରା ହିଁ ଭାଜିବେ, ତାପରେ ଯାଇକି ପକାଇବେ ଯେଉଁ ବିରିୟାନୀରେ, ନହେଲେ ସେ ପୁରା ମିଳିଯିବ। କିନ୍ତୁ ମୁଁ ତ ପନିର ଆଡ଼୍ କରିନି, ମୁଁ ଏଠି ମସରୁମ୍ରେ ହିଁ କରିବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଏଠି। ଲାଷ୍ଟରେ ମୁଁ ଏଠି ବୁଟଟାକୁ ସିଝେଇ ଦେଇଥିଲି। ଆପଣମାନେ ଯଦି ବୁଟ ପସନ୍ଦ କରୁଛନ୍ତି, ପକାଇବେ, ନହେଲେ ଏଇଟାକୁ ସ୍କିପ୍ ବି କରିପାରିବେ। ୟାକୁ ମଧ୍ୟ ଟିକେ ହାଲକା ସେ ମ୍ୟାରିନେସନ୍ କରିଦେବା। ହେଇଗଲା। ତ ଆକୁ 5-10 ମିନିଟ୍ ଛାଡ଼ିଦେବା, ଯେତେ ଯାଏଁ ଆମର ଭାତଟା ନ ହେଇଛି। ଭାତଟା ହେଇଗଲା ପରେ ଆକୁ ମୁଁ ଗୋଟେ ଜାଗାରେ କୁକ୍ କରିଦେବି। ଏଇଠି ଆମର ଚାଉଳ ଏବେ ଆଡ଼୍ କରା ହେଇଗଲା। ଏବେ ଛାଡ଼ିଦେବା, ଇଏ 50% କୁକ୍ ହେବ, 50 ଟୁ 60% କୁକ୍ ହେବ। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ଚାଉଳ ନହେଲେ ବାସୁମତୀ ଚାଉଳ ଥିବ, ତ ତାକୁ ନେଇକି ବି କରିପାରିବେ। ନହେଲେ ନାହିଁ, ନର୍ମାଲ୍ ଆମର ଯାହା ବି ଗୋଟା ଗୋଟା ଚାଉଳକୁ ନେଇକି ବି ଆପଣମାନେ ବିରିୟାନୀ କରିପାରିବେ ଘରେ। ମୁଁ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଅଛି, ତାହେଲେ ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଚାଉଳଟା ହେଇଗଲାଣି 50%। ତ ଏବେକୁ ଆମେ ଗାଳିଦେବା। ଏବେ ଏଠି ଯେଉଁ ପିଆଜ ଅଛି, ପିଆଜଟାକୁ ଆମେ ପୁରା ଛାଣିବାନି ତ, ମୁଁ ଏଠି ଭାଜି ଦେଇକିନା କାଟିଦେବି। କିନ୍ତୁ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ତ ଏଇଟା ପୁରା ମାନେ ସଫ୍ଟ ହେଇଯିବ ବେଶୀ, ତ ଭଲ ଲାଗିବନି ବିରିୟାନୀ ପାଇଁ। ତେଲ ଆଡ଼୍ କରୁଛି। ଆଉ ଏଠି ପିଆଜଟାକୁ ଟିକେ ପତଳା ପତଳା କରିକିନା କାଟିବେ। ପୁରା ଲାଇଟ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ବେଶୀ ବି ପୋଡ଼ିବେନି, ନହେଲେ ଭଲ ଲାଗିବନି, ପିତା ପିତା ଲାଗିବ। ଆଉ ଏଥିରେ ଲୁଣ କି କିଛି ବି ଆଡ଼୍ କରିବେନି, ଖାଲି ପିଆଜଟାକୁ ହିଁ ଭାଜିବେ। ଆକ୍ଚୁଆଲି ୟାକୁ ଛଣା ବି ଯାଏ, କିନ୍ତୁ ଯଦି ଆପଣ ଟିକେ ଅଧିକ ହେଲ୍ଥ କନସିୟସ୍ ହେଇଥିବେ, ତ ଭାଜିକିନା ଖାଇପାରିବେ। ତ ମୁଁ ଏଠି ଭାଜିକି ହିଁ ଖାଇବି, ମୁଁ ଏଇଟା ଛାଣିବିନି। ଆଉ ଟିକେ ବ୍ରାଉନ୍ କଲର୍ ଆସିବ ପିଆଜ, ତାପରେ ଆମେ କାଟିଦେବା ତାକୁ। ଏବେ ଆମେ ଡାଇରେକ୍ଟ ଏଥିରେ ଦମ୍ ଦେଇଦେବା। ତ ଫାଷ୍ଟ ଏଠି ଘିଅ ଟିକେ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଘିଅ ନେଇଛି। ଏଠି ଆମର ଘିଅ ପୁରା ଗରମ ହେଇଗଲାଣି। ଏଠି ଆମେ ଆଡ଼୍ କରିବା ଏବେ ଜିରା, ହାଫ୍ ଚାମଚ ଜିରା। ତାପରେ ଯେତିକି ଗୋଟା ମସଲା ରଖିଥିଲେ ଆମେ, ବ୍ଲାକ୍ ପେପର, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ। ତାପରେ ଏଠି କାଜୁ ଟିକେ ପକେଇବା। କାଜୁଟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବେ, ନହେଲେ ସେଟା ପୋଡ଼ିଯିବ। ଆଡ଼୍ କରିବା ପିଆଜ। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିଦେଇଛି। ସିଝିବା ପାଇଁ ଟିକେ ଲୁଣ ପକେଇବା। ଆମେ ମ୍ୟାରିନେଟ୍ କରିକିନା ରଖିଥିବା ସବୁ ପନିପରିବା ଏଇଠି ସବୁ ଆଡ଼୍ କରିବା। ତାକୁ କିଛି ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା ଏବେ। ରୋଷେଇ କରିବା ଭିତରେ ମୁଁ ଏଠି ଗୋଟେ ଲଡ଼ୁ ଖାଇଦେଉଛି। ଦୀପାବଳି ମାନେ ତ ମିଠା ହିଁ ମିଠା ଚାରିଆଡ଼େ। ସମସ୍ତେ ଆଜି ପ୍ରାୟ ମିଠା ଖାଉଥିବେ। ଆପଣମାନେ କେଉଁ କେଉଁ ମିଠା ଖାଇଲେ, ମୋତେ ଟିକେ କମେଣ୍ଟରେ କୁହନ୍ତୁ। ମୁଁ ତ ଆଜି ଲଡ଼ୁ ଖାଇଲି ଆଉ ସନ୍ଧ୍ୟାବେଳେ ମାମା ପିଠା କରିବ, ସେଇଟା ବି ଖାଇବି। କାଠ ପିଠା ଦେବା ଦରକାର ତ? ନା, ଦରକାର। ଭାଙ୍ଗିଯିବ ସେଟା ବେଶୀ ଭାତରେ ଘାଣ୍ଟ। ମୋତେ ଆଜି ପୁରା ପିକନିକ୍ ଭଳିଆ ଲାଗୁଛି। ବାହାରେ ବସି ରୋଷେଇ କରିବା ପାଇଁ ମୋତେ ବଢ଼ିଆ ଲାଗୁଛି। Let's C କି ଭଲ ହେଇଥାଉ ବାସ୍। ସବୁ ଜିନିଷ ଲୁଣ ଅଲଣା ହେଇଯାଉ, ସବୁ ଠିକ୍ଠାକ୍ ହେଇଥାଉ। ରାଗ ତ ହେବନି, କାହିଁକିନା ମୁଁ ରାଗ ତ ଏତେ ପକେଇନି। ଯାହା କଞ୍ଚା ଲଙ୍କା, ସେଇଟା ଏତେ ବି ରାଗ ହେବନି। ଆଉ ସବୁ ଠିକ୍ଠାକ୍ ଥାଉ ବାସ୍। ପନିପରିବାଟା ସିଝା ବସେଇଛି। ଏଇଟା ପ୍ରାୟ 80% କୁକ୍ ହେଇଗଲେ ସେଠି ମୁଁ ଭାତ ଆଡ଼୍ କରିଦେବି। ତାପରେ ଲେୟାରିଂ କରିବା। ଆକ୍ଚୁଆଲି ନା, କାଲି ଆମର ଏଠି ହାଟ ଥିଲା। ମୁଁ ଏମିତି ଯାଇଥିଲି, କାହିଁକିନା ମୁଁ ବହୁତ ବର୍ଷ ପରେ ହାଟକୁ ଯାଉଛି। ମୋତେ ପନିପରିବା ଦେଖିବା ପାଇଁ ବହୁତ ଖୁସି ଲାଗେ, ତ ମୁଁ ଯାଇଥିଲି। ବହୁତ କଷ୍ଟରେ ଖୋଜି ଖୋଜି ଆମେ ବିଟ୍ ଆଣିଥିଲୁ, କାହିଁକିନା ବିଟ୍ଟା ପଡ଼ିଲେ କ'ଣ ନା ସେ କଲର୍ଟା ବଢ଼ିଆ ଆସିବ। ଇଆଡ଼େ କେଶର ତ ମୁଁ ରଖିଛି ହିଁ ବତୁରେଇକି, ଅରେଞ୍ଜ କଲର୍ ଆସିବ, କିନ୍ତୁ ବିଟ୍ଟା ପଡ଼ିଲେ ଟିକେ ରେଡ଼ିଶ୍ କଲର୍ ଟାଇପ୍ର ଆସିବ। ମୁଁ ଖୋଜି ଖୋଜି ବହୁତ କଷ୍ଟରେ ଆମେ ଦୁଇଟା ବିଟ୍ ଧରିକି ଆସିଛୁ। ବିଟ୍ ଅଧିକ ଆଣିଲେ କିଛି ଲାଭ ବି ନାହିଁ, କାହିଁକିନା ବିଟ୍ ଆଉ କେଉଁଥିରେ ଆମର ପକେଇକିନା ଖାଉ ବି ନାହାନ୍ତି ଏତେ। ଗାଜରଟା ପକା ହେଉଛି, ତ ଗାଜର ଅଧିକ ଧରିକି ଆସିଥିଲୁ, କିନ୍ତୁ ବିଟ୍ ଦୁଇଟା ହିଁ ଧରିକି ଆସିଥିଲୁ। ତାପରେ ଧନିଆ ପତ୍ର, ଏଗୁଡ଼ା ସବୁ ମୁଁ କାଲି ହିଁ ଧରିକି ଆସିଥିଲୁ, ପାପାଙ୍କର ଆଉ ମୋର। ଆଜି ମୁଁ ପୁରା ତେଲ ଲଗେଇ ଦେଇଛି, ତ ସେଇଗୁଡ଼ା ଯିବି ଆଜି ମୁଣ୍ଡ ସଫା କରିବା ପାଇଁ। ଟିକେ ଲେଟ୍ ତ ହେଲାଣି, ପାଖାପାଖି 11ଟା ହେଲାଣି। ମୁଁ ଆଜି ଗାଧେଇନି, ମୁଣ୍ଡ ସଫା କରିବାର ଅଛି। ସେଥିପାଇଁ ମୁଁ ଜାଣିକି ଲେଟ୍ରେ ମାନେ ଏଇଟା ସବୁ ବନେଇଦେବି, ବନେଇ ସାରିଲା ପରେ ହିଁ ଯାଇକିନା ଗାଧେଇବି ବୋଲି ଭାବିଛି। ଆଉ କେମିତି କ'ଣ କିଏ ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ସବୁ ବାଣ ଫୁଟାଉଛନ୍ତି କୁହନ୍ତୁ। ମୋତେ ତ ଡର ଲାଗୁଛି। ମାନେ ମୁଁ ଫୁଟାଏ ଯେ ଏମିତି ଛୋଟ ଛୋଟ ଯେଉଁ କ'ଣ ଫୁଲଝଡ଼ି ଆଉ ଦଉଡ଼ିରେ ଯେଉଁ ଗୋଟେ ଲାଗେ ନିଆଁ, ସେଇ ବି ସେ ଫୁଲଝଡ଼ି ଟାଇପ୍ର ହିଁ, ଏଗୁଡ଼ା ହିଁ ମୁଁ ଫୁଟାଏ। ନହେଲେ ସାପ ବାଣ ଏଗୁଡ଼ା ହିଁ। ମୁଁ ବଡ଼ ବଡ଼ ବାଣ ଫୁଟଉନି। ମୋତେ ସେ ସାଉଣ୍ଡରେ ବି ମୋତେ ଡର ଲାଗୁଛି। ତ ଯେତେ ପାରୁଛନ୍ତି କମ୍ ହିଁ ବାଣ ଫୁଟାନ୍ତୁ। ଏୟାର ପଲ୍ୟୁସନ୍ ବହୁତ ହେଉଛି। ଅବଶ୍ୟ ବାଣ ପାଇଁ ଖାଲି ଏୟାର ପଲ୍ୟୁସନ୍ ହେଉନି, ଯେତେ ସବୁ ଗାଡ଼ି ଫାଡ଼ି ବି ଚାଲିଛି, ସେଥିପାଇଁ ବି ଏୟାର ପଲ୍ୟୁସନ୍ ହେଉଛି। ବଟ୍ ଆମେ ଆମ ଆଡ଼ୁ ପ୍ରିକସନ୍ ନେବା, ଆମେ ଯେତିକି ପାରିବା ସେତିକି କମେଇ ପାରିବା କିଛିଟା ଜିନିଷ। ତ ଭଲସେ ସେଲିବ୍ରେଟ୍ କରନ୍ତୁ, ମିଠା ଖାଆନ୍ତୁ, ଦୀପ ଲଗାନ୍ତୁ। ଦୀପ ଲଗେଇଲେ ଘର ବହୁତ ସୁନ୍ଦର ଦେଖାଯାଏ। ଯେତେ ଲିଚୁ ଲାଇଟ୍ ଲଗାନ୍ତୁ, କିନ୍ତୁ ଦୀପଟା ବହୁତ ହିଁ ସୁନ୍ଦର ମାନେ ଦେଖାଯାଏ ଘରଟା। ତ ଦୀପ ଲଗାନ୍ତୁ ଆଉ ଏମିତି ସେଲିବ୍ରେଟ୍ କରନ୍ତୁ। ଆଉ ଆଜି ତ ବଡ଼ ବଡ଼ିଆଙ୍କୁ ଡକା ହେବ। ତ ଆମର ତ ଦୀପାବଳି ଏମିତି ହିଁ ଚାଲିଛି। ମାମା ସେପଟେ ବନଉଛି, ଚିଲି ବନଉଛି। ତା ରେସିପି ମୁଁ ଆଜି ସେୟାର କରିପାରିବିନି, କାହିଁକିନା ମୋର ତ ଗୋଟେ ଫୋନ୍, ଗୋଟେ ଫୋନ୍ରେ ମୁଁ ଏଇଟାର ଭିଡ଼ିଓ ସୁଟ୍ କରୁଛି, ତ ତାର ରେସିପି ମୁଁ ସେୟାର କରିପାରିବିନି। ତ ମାମା ବଢ଼ିଆ ମସରୁମ୍ ଆଉ ଫୁଲକୋବି ପକେଇକିନା ଗୋଟେ ବଢ଼ିଆ ଚିଲି କରୁଛି, ବିରିୟାନୀ ଆଉ ମୁଁ ଯାଇକି ବନେଇବି ରାଇତା। ଏଇ କମ୍ବିନେସନ୍ ସବୁ ଖିଆ ହେବ। ରାତିରେ ଯଦି ରହିଲା ରହିଲା, ନହେଲେ ତ ନାହିଁ। ରାତିରେ ମାମା ସବୁ ପିଠା ବନେଇବ, ସେଇଟା ଖାଇବୁ। ଆଉ କ'ଣ, ଏମିତି ହିଁ ଆଉ ଚାଲିଛି ସେଲିବ୍ରେସନ୍ ଆମର। ଆଉ ଏବେ ମୁଁ ଏଠି କଞ୍ଚା ଲଙ୍କାଟା ଆଡ଼୍ କରିଦେଉଛି। ପନିପରିବା ପ୍ରାୟ ଆମର ଏବେ ସିଝିଗଲାଣି, ତ ଏବେ ଆମେ ଦବା, ଏଠି ଲେୟାରିଂ କରିବା। ଦେଖନ୍ତୁ, ମୋର ଚାଉଳ ପୁରା କେମିତି ଗୋଟା ଗୋଟା ହେଇକିନା ଅଛି। ଆପଣମାନେ ଯଦି ଚାହିଁବେ ଗୋଟେ ଲେୟାର ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଦୁଇଟା ଲେୟାର କରିବି ପାଖାପାଖି। ଏଠି ଛଣା ପିଆଜ ଟିକେ ଦେବା। ଧନିଆ ପତ୍ର ଟିକେ ଦେବା। ଏଠି ଯେଉଁ ମୁଁ କେଶର ବତୁରେଇକି ରଖିଥିଲି, ତାଠୁ ଟିକେ ଏଇଠି ଦେବି। ତାପରେ ଆଉ ଟିକେ ଉପର ଲେୟାରରେ ଦେବି। ଚାମଚ ଘିଅ ଦେବି ଏଇଠି। ଆଉ ଏଇଠି ଯେଉଁ ମୁଁ ରଖିଥିଲି ବିରିୟାନୀ ମସଲା, ଟିକେ ଦେବି। ସେମିତି ଉପର ଲେୟରରେ ମୁଁ ମାନେ ସେମ୍ ପ୍ରୋସେସ୍ କରିବି ପୁଣି। ପିଆଜ ରଖିଥିଲି ଟିକେ ଦେବି, ଧନିଆ ପତ୍ର ଟିକେ ଦେବି। ଆଉ ହାଫ୍ ଚାମଚ ଖଣ୍ଡେ ଘିଅ ଦେବି ଏଠି। ଘିଅଟା ଆକ୍ଚୁଆଲି ନା ବିରିୟାନୀରେ ଭଲ ଫ୍ଲେଭର୍ ଆଣେ। ଏପଟେ କିଛି ଗୋଟେ ମୁଁ ହେଭି ଜିନିଷଟେ ରଖିଦେବି ତ ଭଲସେ ମାନେ ତାର ବାମ୍ଫଟା ବାହାରକୁ ନ ଯିବ ଯେମିତି। ଆପଣମାନେ ଯଦି ଚାହିଁବେ ଅଟା ଗୁଳା ମଧ୍ୟ ତା ଚାରିଆଡ଼େ ଦେଇପାରିବେ। ତ ମୁଁ ଏଇଟା ଏଇଠି ରଖିଦେଇଛି, ଏଇଟା ଟିକେ ଓଜନିଆ ଅଛି ତ ମାନେ ବାମ୍ଫଟା ପ୍ରାୟ ଯିବନି। ତ ଏବେ ଟାଇମ୍ ହେଇଗଲାଣି, ଦେଖିବା ଖୋଲିକିନା କେମିତି କ'ଣ ବାସ୍ନା ଆସୁଛି ତାର। ବଢ଼ିଆ ବାସ୍ନା ଆସୁଛି ସତରେ, କାହିଁକିନା ବିରିୟାନୀ ମସଲାର ହିଁ ଫ୍ଲେଭରଟା ବଢ଼ିଆ ଆସିବ। ମୋର ଏଠି ବିରିୟାନୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖି ମାମା ସେପଟେ କ'ଣ କରୁଛି। ମାମା ଏଠି ଚିଲି ବନଉଛି। ତ କେମିତି ହେଇଛି ପାପା? ହଉ, ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ବିରିୟାନୀ ରେଡ଼ି କଲି। ଯଦି ଆପଣଙ୍କର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ କି ଆପଣମାନଙ୍କର ଦିୱାଲି କେମିତି କ'ଣ ସେଲିବ୍ରେଟ୍ ହେଇଛି, ଆପଣମାନେ କେଉଁ କେଉଁ ଟାଇପ୍ର ମିଠା ଖାଇଛନ୍ତି, ଆଉ ଆପଣମାନଙ୍କ ଘରେ ଆଜି କ'ଣ ଭୋଜି ହେଉଛି। Thank you.